କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଟ୍ରାନ୍ସପେରେନ୍ସି? ଡେପୁଟି କଲେକ୍ଟରଙ୍କ ସ୍ତ୍ରୀଙ୍କ ନାଁରେ ରାସନ କାର୍ଡ, ଟିକସ ଫାଙ୍କିବାକୁ ସରକାରୀ ଅଧିକାରୀଙ୍କ ହେରାଫେରି। ଭଲ କରି ଦେଖନ୍ତୁ ଏହି କାର୍ଡକୁ। କାର୍ଡରେ ଯେଉଁ ମହିଳାଙ୍କ ନାଁ ରହିଛି ତାଙ୍କର ପରିଚୟ ହେଲା ମାଲକାନଗିରି ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କ ସ୍ତ୍ରୀ। ଶୁଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 50,000 ଟଙ୍କାର ଟିକସ ଫାଙ୍କିବାକୁ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀଙ୍କ ଏ ହେରାଫେରି। ପ୍ରଶାସନିକ କଳକୁ ହାତ କରି ନିଜ ସ୍ତ୍ରୀଙ୍କ ନାଁରେ ବାହାର କରିଛନ୍ତି ରାସନ କାର୍ଡ, ଟିକସ ଫାଙ୍କି କରିଛନ୍ତି ସରକାରୀ ରାଜସ୍ୱ ଲୁଟ। ଗରିବ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନି, ତେଣୁ ପଦାଧିକାରୀମାନଙ୍କୁ ଏପରି କିଏ କରି ଚଞ୍ଚକତା କିଏ କଲା, ସେ ରାସନ କାର୍ଡ କରିଦେଲା, କିଏ ତଦନ୍ତକାରୀ ଅଧିକାର ଥିଲା, ଏ ଯିଏ ତାକୁ ଇସ୍ୟୁ କରିଛି ସେ ରାସନ କାର୍ଡକୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଯିଏ ଯେଉଁ ସହକାରୀ ଜିଲ୍ଲାପାଳ ଯିଏ ଏତେ ବଡ଼ ପଦବୀରେ ଥାଇ ଯଦି ଏପରି ଗୋଟେ ଜଘନ୍ୟ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଦରକାର। ଶୁଣନ୍ତୁ ପୁରା ଘଟଣା। ଦୀର୍ଘ ବର୍ଷ ଧରି ଯେଉଁ ଲୋକେ ସରକାରୀ ଜାଗାରେ ରହିଆସୁଛନ୍ତି ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ ମ୍ୟୁନିସିପାଲିଟି ଲ୍ୟାଣ୍ଡ ରାଇଟ୍ ଜମି ପଟ୍ଟା ପ୍ରଦାନ କରାଯିବ। ତେବେ ଏହି ପଟ୍ଟା ପାଇଁ ଗରିବ ସୀମାରେଖା ତଳେ ଥିବା ଲୋକଙ୍କୁ ପ୍ରାୟ 10,800 ଟଙ୍କା ଖଜଣା ଦେବାକୁ ହୋଇଥାଏ। ଆର୍ଥିକ ସ୍ୱଚ୍ଛଳ ଏଥିପାଇଁ ପ୍ରାୟ 65,000 ଟଙ୍କା ଖଜଣା ଦେଇଥାନ୍ତି। ଅଧିକା ଖଜଣାରୁ ବର୍ତ୍ତିବା ପାଇଁ ଲଳିତ ମଣ୍ଡଳଙ୍କ ସ୍ତ୍ରୀ ବିନୋଦ ରାଣୀ ଚଞ୍ଚକତା କରି ହାତେଇଛନ୍ତି ରାସନ କାର୍ଡ। ରାସନ କାର୍ଡ ଥିବାରୁ ତାଙ୍କୁ ସ୍ୱଳ୍ପ ଖଜଣାରେ ମିଳିଯାଇଛି ପ୍ରମାଣପତ୍ର। ସେପଟେ ଏ ବିଷୟରେ ଜାଣିବା ପରେ ନୋଟିସ୍ ହୋଇଥିବା କହିଛନ୍ତି ମାଲକାନଗିରି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ମାତ୍ର ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି ନିଜେ ଡେପୁଟି କଲେକ୍ଟର। ମୁଁ ଯେତେବେଳେ ଜାଣିଲି ସେ କାର୍ଡଟା ଏନଏଲଜି, ମୁଁ ସେ କାର୍ଡଟାକୁ ତୁରନ୍ତ ବନ୍ଦ କରିଛି। ଆଉ ଏବେ ତ ଜାଣିପାରିବାନି କ'ଣ ହେଇଛି, ଡିଟେଲ ତଦନ୍ତ ପରେ ଜାଣିବ କେବେ ଇସ୍ୟୁ ହେଇଥିଲା କ'ଣ ହେଇଥିଲା। ତ ଯେତେବେଳେ କଲେକ୍ଟର ନେଇଥିଲେ ଏବେ ବସ୍ତି ପଟା ତିଆରି ହେଲା ପରେ ଦିନେ ମୁଁ ଖବର ପାଇଲି ଯେ ଆମ୍ବ ନାଁରେ ବି ପଟା ଗୋଟେ ହେଇଛି ମୋ ବିଶେଷ ନାଁରେ। ଯେତେ ରହିବା ଦରକାର, କିନ୍ତୁ ଦେଖନ୍ତୁ ଯେଉଁ ବିଷୟରେ ଯେଉଁ ସମୟରେ କାମଟା ଏଇଟା ହେଇଥିଲା 16-17 ମସିହାର କଥା, ସେତେବେଳେ ମୁଁ ଏଠି ଚାକିରି କରୁନି। କେମିତି ଇସ୍ୟୁ ହେଲା, କିଏ ଯାଇକରି କେଉଁଠି ଇସ୍ୟୁ କରାଇଲା, କିଏ କାର୍ ସିଗ୍ନେଚର୍ ଇସ୍ୟୁ ହେଲା, ସେଇଟା ମୁଁ କହିପାରିବି। ରାସନ କାର୍ଡ ପାଇବାକୁ ଯୋଗ୍ୟ ହିତାଧିକାରୀଙ୍କ ଚପଲ ଛିଡ଼ି ଯାଉଥିବା ବେଳେ ଜଣେ ଡେପୁଟି କଲେକ୍ଟରଙ୍କ ସ୍ତ୍ରୀକୁ ମିଳିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ ପ୍ରଶ୍ନ, ଜିଲ୍ଲାର ଜଣେ ପଦସ୍ଥ ଅଧିକାରୀଙ୍କ ସ୍ତ୍ରୀଙ୍କୁ କେମିତି ମିଳିଲା ରାସନ କାର୍ଡ? ଏହା ସରକାରୀ କ୍ଷମତାର ଅପବ୍ୟବହାର ନୁହେଁ କି? କାର୍ଯ୍ୟାନୁଷ୍ଠାନ ନେବେ ତ ପ୍ରଶାସନ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।